ହାଏ, ହ୍ୟାଲୋ, ନମସ୍କାର। ମୁଁ ବୈଷ୍ଣବ, ଆପଣମାନଙ୍କୁ ମ୍ୟାଥ୍ ୱିଥ୍ ବୈଷ୍ଣବ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ମୁଁ ଏଥିପାଇଁ ଆଜି ଭିଡ଼ିଓ କରୁଛି କି ଆର୍ଆଇର ଯେଉଁ ନୂଆ ଆନ୍ସର୍ କି ଆସିଲା, ତା ଉପରେ ଟିକେ ଅପଡ଼େଟ୍ ଆପଣଙ୍କୁ ଦେବାର ଥିଲା। ଏଇ ଯେଉଁ ନୂଆ ଆନ୍ସର୍ କି ଆସିଲା, ପିଲାମାନେ କହୁଛନ୍ତି ଯେ ଆମର ମାର୍କ ଯେଉଁ ବଢ଼ିଛି, କମିଛି, ଏଇଟା ହିଁ ଆମର ନର୍ମାଲାଇଜେସନ୍ ସ୍କୋର୍ କି କୁଆଡ଼େ କ'ଣ। ତ ମୁଁ ବାରମ୍ବାର କହୁଛି, ଏଇଟା ତୁମର ନର୍ମାଲାଇଜେସନ୍ ସ୍କୋର୍ ନୁହଁ, ଏଇଟା ତୁମର ର ସ୍କୋର୍, ଫାଇନାଲ୍ ର ସ୍କୋର୍ ହେଲା। ଯେତେବେଳେ ରେଜଲ୍ଟ ଆସିବ ମେନ୍ସର, ମାନେ ପ୍ରିର ଯେଉଁ ଦେଇଥିଲ, ଯେତେବେଳେ ରେଜଲ୍ଟ ଆସିବ, ସେଇଟା ଯେଉଁ ରେଜଲ୍ଟ ଡିକ୍ଲେୟାର ହେବ, ସେଇଟା ନର୍ମାଲାଇଜେସନ୍ ସ୍କୋର୍କୁ ଧରିକି ହେବ, ହେଲା। ଏ ସ୍କୋର୍କୁ ଧରିକି ହେବନି। ଏ ସ୍କୋର୍ ହେଉଛି ତୁମର ଫାଇନାଲ୍ ର ସ୍କୋର୍। ଯେତେବେଳେ ରେଜଲ୍ଟ ଆସିବ, ସିଫ୍ଟ ୱାଇଜ୍ ନର୍ମାଲାଇଜେସନ୍ ହେଇକି ଆସିବ। ଆଉ ଏବେ ର୍ୟାଙ୍କ ମିତ୍ରରେ ଡାଟା ଏଣ୍ଟ୍ରି କରିକି କନଫ୍ୟୁଜନ୍ ହୁଅନ୍ତୁ ନାହିଁ। ସେ ଯେଉଁ ର୍ୟାଙ୍କ ମିତ୍ର ଡାଟା ଏବେ ଶୋ କରୁଛି, ର୍ୟାଙ୍କ ଶୋ କରୁଛି, ସେତିକି ପିଲା ନୁହନ୍ତି। ସବୁ ଯେତେ ଜଣ ଏବେ ରିଏଣ୍ଟ୍ରି କରୁଛ, ସବୁ ସିଏ ଗୋଟେ ଗୋଟେ ନୂଆ ଆସ୍ପିରାଣ୍ଟ ଭାବରେ ସିଏ ର୍ୟାଙ୍କ ଶୋ କରୁଛି। ଏବେ ଗୋଟେ ଗୋଟେ ପିଲାର ଦୁଇଟା ଡାଟା, ଏବେ ଯେଉଁମାନେ ଏଣ୍ଟ୍ରି କରୁଛ, ସେମାନଙ୍କର ଦୁଇଟା ଡାଟା ତା ସିଷ୍ଟମ୍ରେ ଫିଡ୍ ହେଇକି ଥିବ। କାହିଁକିନା ସିଏ ପିଲାର ନାଁ ଦେଖୁନି, କିଛି ନୁହଁ, ସେ URL ଦେଖୁଛି। ତୁମେ ଫାଷ୍ଟ ଏଣ୍ଟ୍ରି କରିଥିଲ, ସେଇଟା ଗୋଟେ URL। ଏବେ ଏଣ୍ଟ୍ରି କଲ, ଏଗେନ୍ ନୂଆ URL। ତ ର୍ୟାଙ୍କ ଭିତରେ ଡାଟା ବି ଏବେ ସଠିକ୍ ନୁହଁ। ନିଜ ନିଜର ଫାଇନାଲ୍ ର ସ୍କୋର୍ ମାର୍କ ଜାଣିଦେଲେ ବାସ୍ ସେତିକି। ଏଇଟା ତୁମର ଫାଇନାଲ୍, ମାନେ ଏ ସ୍କୋର୍କୁ ଧରିକି ରେଜଲ୍ଟ ଆସିବନି। ନର୍ମାଲାଇଜେସନ୍ ଆହୁରି ହେବ। ଆଉ ଯେଉଁ କହୁଛ ବଢ଼ିଯାଇଛି, କମିଯାଇଛି, ଏଇଟା ନର୍ମାଲାଇଜେସନ୍ ସ୍କୋର୍ ନୁହଁ, ଏଇଟା ହେଉଛି ତୁମର ଫାଇନାଲ୍ ର ସ୍କୋର୍। ରେଜଲ୍ଟ ବି 7ରୁ 8 ଦିନ ଭିତରେ ଆସିଯାଇପାରେ। ଆଉ ର୍ୟାଙ୍କ ମିତ୍ରରେ ଡାଟା ଏଣ୍ଟ୍ରି କରିକି କନଫ୍ୟୁଜନ୍ ହୁଅନ୍ତୁ ନାହିଁ। ପଢ଼ାପଢ଼ିରେ ଫୋକସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।